ଆଜିକୁ ପ୍ରାୟ 100 ମିଲିୟନ ବର୍ଷ ପୂର୍ବେ ପୃଥିବୀ ଏମିତି ନଥିଲା, ଯେମିତି ଆଜି ଅଛି। କେହି ବି ମଣିଷ ନଥିଲେ। ସେ ସମୟରେ କିଛି ଭୟଙ୍କର ଜୀବଙ୍କ ରାଜ ଚାଲିଥିଲା। ସେ ଭୟଙ୍କର ଜୀବଙ୍କ ନାମ ହେଉଛି ଡାଇନୋସର। ଏମିତିକା ଡାଇନୋସର ବି ଥିଲେ, ଯାହାର ଉଚ୍ଚତା ଆଜିକାଲି ବିଲ୍ଡିଂରୁ ବି ବଡ଼। ଏହି ଡାଇନୋସର ମାନେ 90 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଧାଇଁ ପାରୁଥିଲେ। 170 ମିଲିୟନ ବର୍ଷ ପର୍ଯ୍ୟନ୍ତ ଏମାନେ ପୃଥିବୀରେ ରାଜ କଲେ। ଆଉ ଏମିତି ଗୋଟେ ଦିନ କ'ଣ ହେଲା, ଯାହା ଫଳରେ ଏହି ଭୟଙ୍କର ଜୀବମାନେ ଅଚାନକ ଗାୟବ ହୋଇଗଲେ? ଆକ୍ଚୁଆଲି କ'ଣ ହେଇଥିଲା, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଡାଇନୋସର ନାମ ଗ୍ରୀକ୍ ଭାଷାରୁ ଆସିଛି। ଦିନିୟସ୍ ପ୍ଲସ୍ ସୋରସ, ଏ ଦୁଇଟି ଶବ୍ଦକୁ ମିଶି ଗଠିତ ହୋଇଛି ଡାଇନୋସର। ଦିନିୟସର ଅର୍ଥ ହେଉଛି ଟେରିବଲ୍ ଏବଂ ସୋରସର ଅର୍ଥ ହେଉଛି ଲିଜର୍ଡ, ମାନେ ଏକ ଭୟଙ୍କର ଝିଟିପିଟି। ଲିଟରାଲି ସାଙ୍ଗମାନେ, ଡାଇନୋସର ଅର୍ଥ ହେଉଛି ଏକ ଭୟଙ୍କର ଝିଟିପିଟି। ଏହି ଶବ୍ଦକୁ ପ୍ରଥମେ 1841ରେ ବ୍ୟବହାର କରାଯାଇଥିଲା, କାରଣ ଏହି ସମୟରେ ପ୍ରଥମ ଥର ପାଇଁ ଏକ ଡାଇନୋସରର ଫସିଲ ମିଳିଥିଲା। ଡାଇନୋସର ଶବ୍ଦକୁ ପ୍ରଥମେ ରିଚର୍ଡ ୱେଡ୍ ନାମକ ଏକ ବ୍ରିଟିଶ ବୈଜ୍ଞାନିକ କହିବା ଆରମ୍ଭ କରିଥିଲେ। ଡାଇନୋସର କ'ଣ ଆଉ କେମିତିକା, ସେହି ସମୟରେ ଲୋକମାନଙ୍କୁ ଏହି ବିଷୟରେ କିଛି ଜଣାନଥିଲା। ପ୍ରଥମେ ଯେଉଁ ଡ୍ରଇଂ କରାଯାଇଥିଲା ଡାଇନୋସର କେମିତି ଦେଖାଯାଆନ୍ତି, ଯଦି ଆପଣମାନେ ଆଜିର ଡାଇନୋସର ପିକ୍ଚରକୁ ଦେଖିବେ, ତାହେଲେ ବହୁତ ଡିଫରେଣ୍ଟ ଦେଖିବାକୁ ମିଳିବ। ପ୍ରଥମେ ଯେଉଁ ଡାଇନୋସର ଡ୍ରଇଂ କରାଯାଇଥିଲା, ଦେଖିପାରୁଥିବେ କେମିତି ଦେଖାଯାଉଛି। ବହୁ ବର୍ଷ ପରେ ଯେତେବେଳେ ସାଇଣ୍ଟିଷ୍ଟମାନେ ଏ ବିଷୟରେ ଅଧିକା ଜାଣିବାକୁ ଲାଗିଲେ, ସେମାନେ ଏ ଡ୍ରଇଂକୁ ମୋଡିଫାଇ କଲେ ଆଉ ଆଜି ଆମେ ଏମିତିକା ଡ୍ରଇଂ ଦେଖୁଛେ। ଆଜି ଯାଏଁ ପ୍ରାୟ 10,000 ଡାଇନୋସର ଫସଲ ଖୋଜା ହେଇସାରିଲାଣି। ଏଥିରୁ ପ୍ରାୟ 90ରୁ ବି ଅଧିକା ଅଲଗା ଅଲଗା ଡାଇନୋସର ସ୍ପିସିସ୍ ଆଇଡେଣ୍ଟିଫାଇଡ୍ କରାଯାଇଛି। ସାଇଣ୍ଟିଷ୍ଟଙ୍କ କହିବା ଅନୁଯାୟୀ, 230 ମିଲିୟନ ବର୍ଷ ପୂର୍ବେ ଆଫ୍ରିକାରେ ସବୁଠୁ ପୁରୁଣା ଡାଇନୋସର ଫସିଲ ମିଳିଥିଲା। ଥରେ ଭାବନ୍ତୁ, ଯଦି ଆମେ ଏମିତି ରିସର୍ଚ୍ଚ କରିବା, ତାହେଲେ ଆମେ କେତେ କ'ଣ ଖୋଜିପାରିବା। ଆଶ୍ଚର୍ଯ୍ୟର କଥା, 2003ରୁ 2022 ଯାଏଁ ଅନ୍ ଆଭରେଜ ପ୍ରତିବର୍ଷ ଡାଇନୋସର ନୂଆ 45 ସ୍ପିସିସ୍ ଦେଖିବାକୁ ମିଳୁଛି। ଏବେ ଯାଏଁ ବି ରିସର୍ଚ୍ଚ ଚାଲିଛି। କହିବାକୁ ଗଲେ ଆମେ ଡାଇନୋସର ବିଷୟରେ ବହୁତ କିଛି ଜାଣିଛନ୍ତି। ଚାଲନ୍ତୁ, କାହାଣୀକୁ ଆରମ୍ଭରୁ ଆରମ୍ଭ କରିବା ଆଉ ଜାଣିବାକୁ ଚେଷ୍ଟା କରିବା କ'ଣ ହୋଇଥିଲା ସେ। ପ୍ରାୟ 200 ମିଲିୟନ ବର୍ଷ ପୂର୍ବେ ଅଚାନକ ଭୂମିକମ୍ପ ହେବାକୁ ଲାଗିଲା ଆଉ ବହୁ ମାତ୍ରାରେ ଜ୍ୱାଳାମୁଖୀ ଫାଟିବାକୁ ଲାଗିଲା, ଯାହାଫଳରେ CO2 and SO2 ବହୁ ମାତ୍ରାରେ ରିଲିଜ୍ ହେବାକୁ ଲାଗିଲା। ସେଥିପାଇଁ ଗ୍ଲୋବାଲ ୱାର୍ମିଂ ମଧ୍ୟ ହେଲା। ତାପରେ ସଲଫର ଡାଇଅକ୍ସାଇଡ୍ ଏବଂ ଏରୋସଲ୍ସ ଆଟମୋସ୍ଫିୟରରେ ଯାଇ ମିଶିଗଲା, ଯାହାଫଳରେ ସନଲାଇଟ୍ ବ୍ଲକ୍ ହେଇଗଲା। ସୂର୍ଯ୍ୟକିରଣ ପୃଥିବୀରେ ନ ପଡ଼ିବା ଯୋଗୁଁ ଧୀରେ ଧୀରେ ପୃଥିବୀ ଥଣ୍ଡା ହେବାକୁ ଲାଗିଲା। ସିଓ2 ଏବଂ ଏସ୍ଓ2 ପାଣିରେ ମିଶିବା ଯୋଗୁଁ ସମୁଦ୍ର ପାଣିରେ ଧୀରେ ଧୀରେ ଏସିଡିଟି ବଢ଼ିବାକୁ ଲାଗିଲା। ଏସବୁ ହେଲା ପରେ ଧୀରେ ଧୀରେ କ୍ଲାଇମେଟ୍ ଚେଞ୍ଜ ହେବାକୁ ଲାଗିଲା। ସେ ସମୟରେ ଯେଉଁ ଆନିମଲ୍ ରହୁଥିଲେ, ସେମାନଙ୍କ ପାଇଁ ବଞ୍ଚିବା ବହୁତ କଷ୍ଟକର ହେଇଗଲା। ସେ ସମୟରେ ଅଧିକା ମାତ୍ରାରେ କୋଲ୍ଡ ବ୍ଲଡେଡ୍ ଆନିମଲ୍ ରହୁଥିଲେ। ଟେମ୍ପରେଚର ଚେଞ୍ଜ ହେଲା ପରେ ସେମାନେ ମରିଗଲେ। କିନ୍ତୁ ଯେଉଁ ଡାଇନୋସର ରହୁଥିଲେ, ସେମାନେ ୱାର୍ମ ବ୍ଲଡେଡ୍ ଥିଲେ। ମଣିଷ ପରି ସେମାନେ ଟେମ୍ପରେଚର ଚେଞ୍ଜ ହେଲା ପରେ ବି ବଞ୍ଚିଗଲେ। ଚାଲନ୍ତୁ ଜାଣିବା କେତେ ପ୍ରଜାତିର ଡାଇନୋସର ଥିଲେ ଓ ସେମାନଙ୍କ ନାଁ କ'ଣ। ଟାଇଟାନିଓସରସ୍। ଏହି ଡାଇନୋସର 160 ମିଲିୟନ ବର୍ଷ ପୂର୍ବେ ବଞ୍ଚିଥିଲେ। ଗୋଟେ ଗୋଟେ ଡାଇନୋସର ଓଜନ 15,000ରୁ ବି ଅଧିକ ଥିଲା। ଆଉ ଏହି ଡାଇନୋସର ମାନେ ଦେଖିବାକୁ 15 ମିଟରରୁ ବି ଅଧିକ ଲମ୍ବା। ଆଉ ଯେଉଁ ବାକି ଡାଇନୋସର ଥିଲେ, ସେମାନଙ୍କର ନାଁ ଆଉ ସେମାନେ କିପରି ଦେଖାଯାଆନ୍ତି ଦେଖିପାରୁଥିବେ। ଏହି ସମୟରେ ଫ୍ଲାଇଂ ଡାଇନୋସରର ବି ବିକାଶ ହୋଇଥିଲା। ଦେଖିପାରୁଥିବେ ସେ କିପରି ଦେଖାଯାଉଛି। ସବୁଠୁ ପାୱାରଫୁଲ୍ ଡାଇନୋସର ହେଉଛି ଟି ରେକ୍ସ। ଏହାର ଉଚ୍ଚତା 40 ଫିଟରୁ ବି ଅଧିକ। ସାଇଣ୍ଟିଷ୍ଟଙ୍କ କହିବା ଅନୁଯାୟୀ, ସେ ସମୟରେ ସବୁଠୁ ଭୟଙ୍କର ଡାଇନୋସର ନାମ ଥିଲା ଟି ରେକ୍ସ, ଯେଉଁ ଆପଣ ଦେଖିପାରୁଥିବେ କେତେ ଭୟଙ୍କର ଦେଖାଯାଉଛି। ସବୁ କିଛି ଠିକ୍ ଚାଲିଥିଲା। ଗୋଟେ ଦିନ ଏମିତି କ'ଣ ହେଲା, ଯାହା ପାଇଁ ଡାଇନୋସର ସବୁଦିନ ପାଇଁ ପୃଥିବୀରୁ ହଜିଗଲେ? ଆଜିକୁ ପ୍ରାୟ 66 ମିଲିୟନ ବର୍ଷ ପୂର୍ବେ ଗୋଟେ ଦିନ ବହୁତ ବଡ଼ ଏଷ୍ଟ୍ରଏଡ୍, ଯାହାର ସାଇଜ୍ 10ରୁ 15 କିଲୋମିଟର ହେବ, ବହୁତ ସ୍ପିଡରେ ସେ ପୃଥିବୀ ଆଡ଼କୁ ମାଡ଼ି ଆସୁଥାଏ। ପୃଥିବୀରେ ହଠାତ୍ ଆସି ଧକ୍କା ହେଇଗଲା। ଏହି ଏଷ୍ଟ୍ରଏଡ୍ର ସ୍ପିଡ୍ ହେଉଛି 30 କିଲୋମିଟର ପ୍ରତି ସେକେଣ୍ଡ। ଗୋଟେ ଜେଟ୍ ଏୟାରଲାଇନର 15 ଗୁଣରୁ ବି ଅଧିକ ସ୍ପିଡ୍ ଥିଲା। ଏହି ଏଷ୍ଟ୍ରଏଡ୍ଟି ଯେଉଁ ଜାଗାରେ ପଡ଼ିଥିଲା, ସେ ଜାଗାରେ 180 ଡାଇମିଟରରେ ବହୁତ ବଡ଼ ଗାତ ହେଇଗଲା। ଏହି ଏଷ୍ଟ୍ରଏଡ୍ଟି ପୃଥିବୀ ସହ ଧକ୍କା ହେଲା ପରେ ଏତେ ସ୍ପିଡ୍ ଏନର୍ଜି ରିଲିଜ୍ ହେଲା, ଯେତିକି 100 ଟେରାଟନ୍ସ ଟିଏନଟି ରିଲିଜ୍ ହୋଇଥାଏ। ଏତେ ବଡ଼ ଧମାକା ହେଲା ଯେ ଆଖପାଖରେ ଯାହା ବି ଥିଲା, ସବୁ ପାଉଁଶ ହେଇଗଲା। ଇମ୍ପାକ୍ଟ ହେବା ଯୋଗୁଁ ମାଟି ଆକାଶରେ ଉଡ଼ିବାକୁ ଲାଗିଲା। ଏହି ମାଟି, I mean dust, ଏତେ ଗରମ ଥିଲା ଯେ ସେ ନିଆଁ ବର୍ଷା ରୂପରେ ସବୁଆଡ଼େ ବରଷିବାକୁ ଲାଗିଲା। ବାକି ଯେତିକି ଡାଇନୋସର ବଞ୍ଚିଥିଲେ, ଏହି ନିଆଁ ବର୍ଷା ହେବା ଯୋଗୁଁ ସେମାନଙ୍କର ଚାପ୍ଟର ସବୁଦିନ ପାଇଁ ଏ ପୃଥିବୀରୁ କ୍ଲୋଜ୍ ହେଇଗଲେ। ମଣିଷମାନେ ଏଷ୍ଟ୍ରଏଡ୍କୁ thank you କହିବା କଥା। ଯଦି ସେଦିନ ସେ ଏଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ନ ହେଇଥାନ୍ତା, ତାହେଲେ ପୃଥିବୀରେ ଏବେ କେହି ବି ମନୁଷ୍ୟ ନଥାନ୍ତେ। ମାନବ ଜୀବନ କେବେ ବି ସୃଷ୍ଟି ହୋଇନଥାନ୍ତା। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଏହା ଆମକୁ ଶିଖାଏ ଯେ ପୃଥିବୀ ଆମର ନୁହେଁ, ଆମେ ତାଙ୍କର ଅଂଶ। ତେଣୁ ପୃଥିବୀକୁ ସୁରକ୍ଷିତ ରଖିବା ଆମ ଦାୟିତ୍ୱ। ଡାଇନୋସର ପରେ ମାନବ କେମିତି ଜନ୍ମ ନେଲା, ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, ତାହେଲେ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କ ବହୁ ମାତ୍ରାରେ କମେଣ୍ଟ ଆସେ, ତାହେଲେ ଆମେ ଆଗାମୀ ଭିଡ଼ିଓରେ ମନୁଷ୍ୟ କିପରି ସୃଷ୍ଟି ହୋଇଥିଲେ ସେ ଉପରେ ଆଲୋଚନା କରିବା।